ଆଜି ସାବିତ୍ରୀ ବ୍ରତ। ସଧବା ନାରୀମାନେ ନିଜ ସ୍ୱାମୀର ଦୀର୍ଘାୟୁ କାମନା କରି ଏହି ବ୍ରତ ପାଳନ କରିଥାନ୍ତି। ଏହି ଦିନରେ ମା ସାବିତ୍ରୀ ତାଙ୍କ ସ୍ୱାମୀକୁ ଯମରାଜଙ୍କ ଠାରୁ ବଞ୍ଚାଇ ଆଣିଥିଲେ। ସେହିଭଳି ଆଉ ଜଣେ ସାବିତ୍ରୀ ନିଜ ସ୍ୱାମୀକୁ ବଞ୍ଚାଇବା ପାଇଁ ଲଢ଼େଇ କରୁଛନ୍ତି। କେତେବେଳେ କାହା ପରିବାରରେ ଦୁଃଖର କଳାବାଦଲ ଘଟି ଆସିବ ତାହା ସେହି ବିଧାତାକୁ ଜଣା। ପରିବାର ପୋଷିବା ବୟସରେ ଦୁଇଟି ଯାକ କିଡ୍ନି ଖରାପ ହୋଇଯିବାରୁ ଶଯ୍ୟାଶୟୀ ହୋଇ ପଡ଼ି ରହିଛନ୍ତି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗୌଡ଼ ଗାଁରେ ବାସ କରୁଥିବା ସଞ୍ଜୟଙ୍କ କଥା। ପିଲାଙ୍କୁ ପାଠ ପଢ଼ାଇ ବଡ଼ ମଣିଷ କରିବା ଆଶା ନେଇ ସଞ୍ଜୟ ତାଙ୍କ ପରିବାରକୁ ନେଇ କଲିକତା ଚାଲିଯାଇଥିଲେ। ଦୀର୍ଘ 10 ବର୍ଷ ହେଲାଣି କଲିକତାର ଅମ୍ବିକା ଝୋଟ କଳରେ ଠିକା ଶ୍ରମିକ ଭାବେ 300 ଟଙ୍କାରୁ 400 ଟଙ୍କାରେ ପରିବାର ପ୍ରତିପୋଷଣ କରୁଥିଲେ। ପରେ ହଠାତ୍ ଜ୍ୱର ସହ ଦେହ ଅସୁସ୍ଥ ହୋଇଗଲା। ପରୀକ୍ଷା କରିବାରୁ ଜଣାପଡ଼ିଥିଲା ସଞ୍ଜୟଙ୍କ ଦୁଇଟି ଯାକ କିଡ୍ନି ଖରାପ ହୋଇଯାଇଛି। ଚେନ୍ନାଇର ଭେଲୋରେ ହେବାକୁ ଥିବା ସଞ୍ଜୟଙ୍କ କିଡ୍ନି ପ୍ରତ୍ୟାରୋପଣ ଲାଗି 30ରୁ 40 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ତେଣୁ ସରକାର କିଛି ଆର୍ଥିକ ସାହାଯ୍ୟ କଲେ କୁନି ଝିଅ ସ୍ୱାତିକୁ ତାର ବାପା ଏବଂ ସଞ୍ଜୟଙ୍କ ପତ୍ନୀ ଝରାଶ୍ରୀ ଏହି ଲଢ଼େଇରେ ଜିତି ତାଙ୍କ ସ୍ୱାମୀକୁ ଫେରିପାଇପାରନ୍ତି। ମୋ ସ୍ୱାମୀ ହଠାତ୍ ଅସୁସ୍ଥ ହୋଇ ପଡ଼ିଲେ। ହସ୍ପିଟାଲ ନେବା ପରେ ଡକ୍ଟର କହିଲେ କି ତାଙ୍କର 2ଟି କିଡ଼ନି ଖରାପ ହୋଇଯାଇଛି। ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆମକୁ କିଛି ସାହାଯ୍ୟ କରନ୍ତୁ। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆମକୁ ଏତିକି ସାହାଯ୍ୟ କରନ୍ତୁ ଯେମିତି ମୋ ସ୍ୱାମୀଙ୍କୁ ମୁଁ ଭଲ କରିପାରେ। 1.5 ମାସ ହେବାକୁ ଯାଉଛି, ଦେହ ଖରାପ ହେଲାଣି। ଡକ୍ଟର କହୁଛନ୍ତି ଯେ 2ଟି କିଡ଼ନି ଖରାପ, ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ମୋ ବାପାଙ୍କର 2ଟି କିଡ଼ନି ଖରାପ ହୋଇଯାଇଛି। ମୁଁ ସରକାରଙ୍କୁ ହାତରେ ନିବେଦନ କରୁଛି କି ଆମକୁ ସାହାଯ୍ୟ କରନ୍ତୁ, ଆଉ ମୁଁ ସମସ୍ତଙ୍କୁ କହୁଛି ଆମକୁ ସାହାଯ୍ୟ କରନ୍ତୁ। ଅଭାବୀ ପରିବାର ଲାଗି ଯୁବ ବୟସରେ ପାଠପଢ଼ା ଛାଡ଼ି କଲିକତାରେ ଦାଦନ ଖଟିବାକୁ ଆସିଥିଲେ, ଆଉ ସେଠି ତାଙ୍କର ପତ୍ନୀ, 14 ବର୍ଷର ଝିଅ ଏବଂ 11 ବର୍ଷର ପୁଅ ସହ ହସ ଖୁସିରେ ସଂସାର ଚାଲି ଆସୁଥିଲା। ସଞ୍ଜୟ ଅନ୍ୟର ଦୁଃଖ ଦେଖିପାରନ୍ତିନି, ଯିଏ ଯାହା ସାହାଯ୍ୟ ମାଗନ୍ତି ପାରୁ ପର୍ଯ୍ୟନ୍ତ ସହଯୋଗ କରନ୍ତି। କିନ୍ତୁ ସବୁବେଳେ ଅନ୍ୟ ପାଇଁ ଠିଆ ହେଉଥିବା ସଞ୍ଜୟ ଆଜି ତାଙ୍କ ଜୀବନ ଅନ୍ଧାରର କଳା ବାଦଲ ଭିତରେ ଢାଙ୍କି ହୋଇ ରହିଛି। ତେବେ ଆର୍ଥିକ ଅନଟନ ଭିତରେ ଏତେ ଟଙ୍କା ଯୋଗାଡ଼ କରିବା ସଞ୍ଜୟଙ୍କ ପରିବାର ପାଇଁ କାଠିଘର ପାଠ ହୋଇଯାଇଛି। ତେବେ ସଞ୍ଜୟଙ୍କୁ ବଞ୍ଚାଇବା ପାଇଁ କିଛି ଆର୍ଥିକ ସହଯୋଗ ଯୋଗାଇ ଦେବାକୁ ରାଜ୍ୟ ଓ କେନ୍ଦ୍ର ସରକାର ଏବଂ ଲୋକଙ୍କୁ ନିବେଦନ କରିଛନ୍ତି ସଞ୍ଜୟଙ୍କ ସାନ ଭାଇ ଏବଂ ଝୋଟକଳର କାର୍ଯ୍ୟରତ ସହକର୍ମୀ। ଭାଇଙ୍କର ଜ୍ୱର ହେଲା, ଫାଷ୍ଟ ଜ୍ୱର ହେଲାରୁ ଛାଡ଼ିଲାଣି 2 ମାସ ଧରି ଜ୍ୱର। ଯେତେବେଳେ ଡାକ୍ତରଙ୍କ ପାଖକୁ ନେଇଗଲୁ, ଡାକ୍ତର ପାଖରେ ଡାକ୍ତର ଟେଷ୍ଟ କରେଇଲେ, ଦେଖିଲେ କହିଲେ ଆଙ୍କର କିଡ଼ନୀ ଡ୍ୟାମେଜ୍ ଅଛି 2ଟା। ତାପରେ ଡାକ୍ତର ଡାଇଲିସିସ୍ ଚାଲୁ କରିବା ପରେ କହିଲେ କିଡ଼ନୀ 2ଟା ତାଙ୍କର ଚେଞ୍ଜ କରାଯିବ। ଆମେ ଏତିକି ସରକାରଙ୍କୁ, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛୁ ଆମକୁ ସାହାଯ୍ୟ କରିବା ପାଇଁ, ଯେ ମୋ ଭାଇ ବଞ୍ଚିବା ସହିତ ଆମର ପିଲା ପାଠ ପଢ଼ିବା, ପିଲା 2ଟି ହସ ଖୁସିରେ ଯେମିତି ପରିବାର ଥିଲା ଆମମାନଙ୍କର ବି ସମସ୍ତଙ୍କ ହସ ଖୁସି, ଘର ପରିବାରର ସମସ୍ତଙ୍କର ଚାଲିଯାଇଛି। ଏତିକି ବିନୀତ ଅନୁରୋଧ କରୁଛି ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ରାଜ୍ୟବାସୀଙ୍କୁ ବି ଆମକୁ କିଛି ସାହାଯ୍ୟ କରନ୍ତୁ, ଭାଇ ଠିକ୍ ହେଇଯିବେ। ସଞ୍ଜୟ ବାବୁ ତ ସେ ଜଣେ ବହୁତ ବଢ଼ିଆ ଲୋକ, ବହୁତ ବଢ଼ିଆ ଲୋକ। ସମସ୍ତଙ୍କ ସୁଖ ଦୁଃଖରେ ସେ ସବୁବେଳେ ଠିଆ ହୋଇଥିଲେ। କାହାର ଅସୁବିଧା ପଡ଼ିଲେ ସେ ସବୁବେଳ ପାଇଁ ଛାଇ ଭଳି ସାହାଯ୍ୟ କରନ୍ତି ଲୋକମାନଙ୍କୁ। କିନ୍ତୁ ଆଜି ତାଙ୍କର ଏଇ ଅବସ୍ଥାରେ ଆଉ ତାଙ୍କର 2ଟି କିଡ଼ନି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଆଉ ତାଙ୍କର ଛୋଟ ଛୋଟ ପିଲା 2ଟି ଅଛନ୍ତି, ଆଉ ପରିବାର ଚଳିବା ପାଇଁ ତ ବହୁତ ବଡ଼ କଷ୍ଟ, ଝୁଟମିଲିରେ କାମ କରୁଛନ୍ତି। 2ଟି କିଡ଼ନି ଯେତେବେଳେ ନଷ୍ଟ ହୋଇଯାଇଛି, ଡକ୍ଟରମାନଙ୍କର କହିବା କଥା ଯେ 40 ଲକ୍ଷ ଟଙ୍କା ହେଲେ ଯାଇକରି 2ଟି କିଡ଼ନି ଲାଗିପାରିବ, ସିଏ ଆଉ ଗୋଟେ ନୂଆ ଜୀବନ ପାଇବେ। ସେଥିପାଇଁ ମୁଁ ସମସ୍ତ ରାଜ୍ୟବାସୀ ଏବଂ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛି, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଯଦି ଆମେ ସଞ୍ଜୟ ସ୍ୱାଇଁକି ନୂଆ ଜୀବନଟେ ଦେଇପାରିବା, ସେଇଟା ହେବ ଆମ ପାଇଁ ସବୁଠୁ ବଡ଼ ଜିନିଷ। ଯଦି କେହି ସହୃଦୟର ବ୍ୟକ୍ତି ସଞ୍ଜୟଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି,
तेबे तळे दिया जाइथिबा अकाउंट नंबर रे सहयोग करि परिबे। केंद्रापडारु आकाश दास को रिपोर्ट, स्वाधिका न्यूज़।